ପିଲାମାନେ, ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ସନ୍ନିମିତ୍ତେ ବରଂ ତ୍ୟାଗଃ, ସତ୍କାର୍ଯ୍ୟ ପାଇଁ ତ୍ୟାଗ ମଙ୍ଗଳପ୍ରଦ ବା ଶ୍ରେୟସ୍କର ଅଟେ। ପୁରା ବୋଧିସତ୍ତ୍ୱଃ, ଆଗ କାଳରେ ପୂର୍ବ କାଳରେ ବୋଧିସତ୍ତ୍ୱ ନାମକ ଜଣେ ବ୍ୟକ୍ତି ବ୍ରାହ୍ମଣ କୁଳେ ଜାତଃ, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଲେନ, ଅଳ୍ପ ସମୟ ମଧ୍ୟରେ ସକଳାଃ ବିଦ୍ୟାଃ, ସମସ୍ତ ପ୍ରକାର ବିଦ୍ୟାକୁ ଅଧୀତବାନ୍, ଅଧ୍ୟୟନ କରିଦେଇଥିଲେ। ଅଧ୍ୟୟନାତ୍ ପରଂ, ଅଧ୍ୟୟନ ପରେ ସଂସାର ସୁଖଂ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି ସେ ବାନପ୍ରସ୍ଥଂ ଅକରୋତ୍, ସେ ବାନପ୍ରସ୍ଥୀ ହୋଇଥିଲେ। ପିଲାମାନେ, ମନୁଷ୍ୟର ଆୟୁ 100 ବର୍ଷ ଧରାଯାଇଥାଏ। ଏହି 100 ବର୍ଷ ମଧ୍ୟରେ ଧର୍ମଶାସ୍ତ୍ର ଅନୁସାରେ 4ଟି ଆଶ୍ରମ ରହିଛି। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ଆଶ୍ରମ ଜନ୍ମଠାରୁ 25 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ଆଶ୍ରମରେ ମନୁଷ୍ୟ କେବଳ ଅଧ୍ୟୟନ କରିଥାଏ। ଦ୍ୱିତୀୟଟି ହେଉଛି ଗ୍ରାହ୍ୟସ୍ଥ ଆଶ୍ରମ। ଏହି ଆଶ୍ରମରେ ମନୁଷ୍ୟ ବିବାହ, ସନ୍ତାନ ଉତ୍ପତ୍ତି ଆଦି କାର୍ଯ୍ୟ ସାମାଜିକ ପରମ୍ପରାରେ ମଗ୍ନ ରହେ। ତୃତୀୟଟି ହେଉଛି ବାନପ୍ରସ୍ଥ ଆଶ୍ରମ। ଏହି ଆଶ୍ରମରେ ବ୍ୟକ୍ତି ତୀର୍ଥ ଦର୍ଶନ, ଆଧ୍ୟାତ୍ମିକ ଜ୍ଞାନ ଏବଂ ଈଶ୍ୱର ଭକ୍ତିରେ ଲିପ୍ତ ରୁହେ। ବୋଧିସତ୍ତ୍ୱ ବିବାହ ନ କରି ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ଅର୍ଥାତ୍ ଅଧ୍ୟୟନ ସରିବା ପରେ ଗୃହସ୍ଥ ଆଶ୍ରମରେ ପ୍ରବେଶ ନ କରି ସଂସାର ସୁଖକୁ ତ୍ୟାଗ କରି ବାନପ୍ରସ୍ଥୀ ହୋଇଥିଲେ। ଏକଦା ବୋଧିସତ୍ତ୍ୱଃ, ଥରେ ବୋଧିସତ୍ତ୍ୱ ବନେ ଭ୍ରମନ୍, ବଣରେ ବୁଲୁ ବୁଲୁ ପର୍ବତ ଗୁହାୟାମ୍, ପର୍ବତ ଗୁମ୍ଫାରେ ସ୍ଥିତାମେକାମ୍, ରହିଥିବା ଗୋଟିଏ ବ୍ୟାଘ୍ରୀମ୍ ଅପଶ୍ୟତ୍, ବାଘୁଣୀକୁ ଦେଖିଥିଲେ। ସା ତତ୍କ୍ଷଣମେବ, ସେଇ ସଙ୍ଗେ ସଙ୍ଗେ ଶାବକାନ୍ ପ୍ରସୂତବତୀ, ଶାବକମାନଙ୍କୁ, ଛୁଆଗୁଡ଼ିକୁ ଜନ୍ମ ଦେଇଥିଲା। ଅତଃ, ଏଣୁକରି ବ୍ୟାଘ୍ରୀ ବାଘୁଣୀଟି ଖାଦ୍ୟ ସଂଗ୍ରହାର୍ଥମସମର୍ଥା ସତି, ଖାଦ୍ୟ ସଂଗ୍ରହଣ ପାଇଁ ଅସମର୍ଥ ହୋଇ କ୍ଷୁଧୟା, ଭୋକରେ ବ୍ୟାକୁଳା ଅଭବତ୍, ବ୍ୟାକୁଳିତ ହେଉଥିଲା। ଦୟାଳୁଃ ବୋଧିସତ୍ତ୍ୱଃ, ଦୟାଳୁ ବୋଧିସତ୍ତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା, ତାହାର ବ୍ୟାକୁଳତାକୁ ଜାଣିପାରି ଚିନ୍ତିତବାନ୍, ଚିନ୍ତା କରିଥିଲେ। ହନ୍ତ ଜୀବସ୍ୟ ଦୁଃଖଂ, ହାୟ ଜୀବନର ଦୁଃଖ। ଅତ୍ର ଖାଦ୍ୟଂ କଃ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ଖାଦ୍ୟଂ ବିନା, ଖାଦ୍ୟ ନ ପାଇ ବ୍ୟାଘ୍ରୀ ମରିଷ୍ୟତି ଏବ, ବାଘୁଣୀଟି ନିଶ୍ଚିନ୍ତ ରୂପରେ ମରିଯିବ। ମମ ଇଦଂ ଅନିତ୍ୟଂ ଶରୀରଂ, ମୋର ଏହି ଅନିତ୍ୟ ବା କ୍ଷଣଭଙ୍ଗୁର ଶରୀର ବୃଥା ଭବିଷ୍ୟତି, ବୃଥା ହେବ। ଅତଃ, ଏଣୁକରି ମମ ଶରୀରେଣ, ମୋର ଶରୀର ଦ୍ୱାରା ବ୍ୟାଘ୍ରାଃ ଜୀବନଂ ରକ୍ଷିଷ୍ୟାମି, ବାଘୁଣୀଟିର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ବୋଲି ଚିନ୍ତା କରି ସ ମହାତ୍ମା, ସେଇ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ, ବାଘୁଣୀଟିର ନିକଟକୁ ଯାଇଥିଲେ। ବ୍ୟାଘ୍ରୀ ଅପି, ବାଘୁଣୀଟି ମଧ୍ୟ ତମ୍ ଭୁକ୍ତ୍ୱା, ତାଙ୍କୁ ଭକ୍ଷଣ କରି ଖାଇ ତୃପ୍ତା ଜାତା, ସନ୍ତୁଷ୍ଟ ହୋଇଥିଲା। ଏବଂ ଏହିଭଳି ଭଗବାନ ବୁଦ୍ଧଦେବ ଶତବାରଂ, 100 ଥର ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍, ଅନ୍ୟ ପାଇଁ ପ୍ରାଣକୁ ତ୍ୟାଗ କରିଥିଲେ।
ସାଧୁକ୍ତମ୍ ଯଥାର୍ଥରେ କୁହାଯାଇଛି। ଶ୍ଲୋକଟିକୁ ଦେଖିବା। ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ବିଜ୍ଞ ବ୍ୟକ୍ତି ଧନ ଓ ଜୀବନ ଅନ୍ୟ ପାଇଁ ତ୍ୟାଗ କରିବା ଉଚିତ। ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ଯାହା ନିଶ୍ଚିନ୍ତ ବିନାଶଶୀଳ ବା କ୍ଷଣଭଙ୍ଗୁର, ସତ୍କାର୍ୟରେ ତ୍ୟାଗ ଶ୍ରେୟସ୍କର ଅଟେ। ଅର୍ଥାତ୍ ଧନ ଏବଂ ଜୀବନ ଦୁଇଟି ଯାକ ଅନିତ୍ୟ ବା ବିନାଶଶୀଳ ଅଟେ। ଅନ୍ୟର ଉପକାର ପାଇଁ ବିଜ୍ଞ ବ୍ୟକ୍ତି ଏ ଦୁଇଟିକୁ ତ୍ୟାଗ କରିଥାଏ। ଅନୁଚ୍ଛେଦଟିର କିଛି ବ୍ୟାକରଣ ଏବଂ ପୁସ୍ତକଗତ ପ୍ରଶ୍ନୋତ୍ତର ଗୁଡ଼ିକ ଖାତାରେ ଲେଖି ରଖ।